ଓଡ଼ିଶା ବାହାରେ ମଧ୍ୟ ରହି ନିଜ ପରମ୍ପରା ଭୁଲି ନାହାନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ନବମୀ ପୂଜାରେ କ'ଣ ପୂଜା ଅର୍ଚ୍ଚନା ରହିଛି। ମୋ ନାଁ ଗଗନ କୁମାର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଓଡ଼ିଶାରୁ ଆସି ଆଜି ମାଆଙ୍କର ପୂଜାର ନବରାତ୍ର ପୂଜାରେ ଆଜି ହେଉଛି ନବମ ଦିନ। ନବରାତ୍ର ପୂଜାରେ ସନ୍ଧ୍ୟାରେ ଚଣ୍ଡୀ ହବନ ଏବଂ କୁମାରୀ ପୂଜା, ତା ସହିତ ବଳି ପ୍ରଦାନ କରାଯିବ କୁଷ୍ମାଣ୍ଡ ବଳି, ତାପରେ କାଲି ଦଶହରାରେ ଉଦ୍ଯାପନ କରାଯିବ ମାଆଙ୍କର ପୂଜା ଅର୍ଚ୍ଚନା। ତେର ବର୍ଷ ହେଲା ପାଳନ କରାଯାଉଛି। ଏଥିରେ ବହୁତ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା ରହିଛି, ଆଉ ସେମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଯୋଉଟାକି ଆମର ସିକ୍ୟୁରିଟି ଗାର୍ଡ ମାନେ ଆସନ୍ତି, ସେମାନେ ଆରେଞ୍ଜ ସୁରକ୍ଷା ଠିକ ଭାବେ ଚଳାଇଛନ୍ତି। ନମସ୍କାର, ମୋର ସମସ୍ତ ଓଡ଼ିଆ ବାଙ୍ଗାଲୋର ଏବଂ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ। ଏବଂ ଆଜିର 13ତମ OCCT ଦୁର୍ଗାପୂଜା, OCCT ଓଡ଼ିଶା ଚାରିଟେବୁଲ ଆଣ୍ଡ କଲଚରାଲ ଟ୍ରଷ୍ଟର 13ତମ ଦୁର୍ଗାପୂଜା, 12 ବର୍ଷର ଆମର ଧୁମଧାମରେ ପାଳନ ହୋଇଥିଲା। ସେଇ ଧୁମଧାମରେ ପାଳନ ଆମର 13 ବର୍ଷ ବି କରାଯାଇଛି। ଦୀର୍ଘ 3 ଦିନ ହେଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା ବହୁତ ଧୁମଧାମରେ ପାଳିତ ହୋଇଥିଲା। କାଲି ଆମର କଲଚରାଲ ଇଭେଣ୍ଟ ଥିଲା, ଭଜନ ସନ୍ଧ୍ୟା ଏବଂ ଦାଣ୍ଡିଆ ଥିଲା କାଲି ସନ୍ଧ୍ୟାବେଳେ। ଲୋକମାନେ ବହୁତ ଏନ୍ଜୟ କଲେ, କ୍ରାଉଡ୍ ପୁରା ଭରପୁର ରହିଛି କ୍ରାଉଡ୍, ଆଉ ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକ କ୍ରାଉଡ୍ ଥିଲେ କାଲି ସନ୍ଧ୍ୟାବେଳେ। ଆଜି ନବମୀ ପୂଜା କ୍ରାଉଡ୍ ଷ୍ଟାର୍ଟ ହେଇଗଲାଣି, ଆମେ ବନ୍ଦୋବସ୍ତ ଆମର ସିକ୍ୟୁରିଟି ହଉ ପୋଲିସ ଭଲମନ୍ଦ ସବୁ ଆରେଞ୍ଜ କରାଯାଇଛି କ୍ରାଉଡ୍ ହ୍ୟାଣ୍ଡେଲ୍ କରିବା ପାଇଁ। ଆମର ଗୁଡ଼ାଏ ଷ୍ଟଲ୍ ଅଛି, ଓଡ଼ିଆ ଫୁଡ୍ ଏଠି ଅଛି, ଆଉ ଲୋକମାନେ ବହୁତ ଏନ୍ଜୟ କରିବେ ଆମେ ଭାବୁଛୁ। ଆଜି ନବମୀର କଲଚରାଲ ପ୍ରୋଗ୍ରାମ, ଆମର ବହୁତ ଗୁଡ଼ାଏ ସିଙ୍ଗର୍ସ ଆସୁଛନ୍ତି ଏଠି ବାଙ୍ଗାଲୋରରେ, ଯେଉଁମାନେ ଓଡ଼ିଆ ସିଙ୍ଗର୍ସ, ଆଉ ହାଇଦ୍ରାବାଦରୁ ଆମର ସମୀକ୍ଷା ମିଶ୍ର, ଆଉ ଆମର ସ୍ପେଶାଲ ଆଟ୍ରାକ୍ସନ୍ ଆମର ଶୁଭ ସାହୁ ଭାଇ ଆସିବେ, ଆଉ ସନ୍ଧ୍ୟାବେଳେ ପ୍ରୋଗ୍ରାମଟା କଲଚରାଲ ପ୍ରୋଗ୍ରାମ ବହୁତ ବଢ଼ିଆରେ ହବ ବୋଲି ମୁଁ ଆଶା କରୁଛି। ଯେମିତି ଦେଖିଅଛନ୍ତି ବହୁତ ବହୁତ ଧୁମଧାମରେ କହୁଛନ୍ତି, ପୂଜା ପ୍ରାର୍ଥନା ପାଳନ କରୁଛନ୍ତି। ବେଙ୍ଗାଲୁରୁ ହିମାଂଶୁ ଶେଖର ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।